ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦି ଆଉ ମୁକ୍ତିଙ୍କ ପିଲାଙ୍କ ପାଇଁ ପୂଜା ହେଉଥିବ, ସେତିକିବେଳେ ପଣ୍ଡିତ କହିବେ, ତୁମେ ଏଇ ଦୀପ ଲଗାଅ। ସେତିକିବେଳେ ନତାଶା ଜାଣିକି ତାଙ୍କ ଚୁନି ଉଡ଼ାଇ ଦେବ ଆଉ ଦୀପ ଲିଭିଯିବ। ଆଉ ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଜେଜେମା କହିବେ ଏତେ ଅଶୁଭ ସଂକେତ, ଆଉ ପଣ୍ଡିତକୁ କହିବେ ଅଲଗା କିଛି ପୂଜା କର। ତାପରେ ପଣ୍ଡିତ କହିବେ ଆଗ କୁଳଦେବୀଙ୍କ ପୂଜା ହେବ। ତାପରେ ଜେଜେମା କହିବେ, ଦେଖିଛ ତ କେମିତି ଗୋଟେ ପରେ ଗୋଟେ ବିପଦ ପଡ଼ୁଛି। ମୋତେ ଲାଗୁଛି ଆଗକୁ ଗୋଟେ ବଡ଼ ଧରଣର ବିପଦ ଆସିବାକୁ ଯାଉଛି। କିଏ ମାନୁ କି ନ ମାନୁ, ହେଲେ ମୋ ମନ ମାନୁନି। ତାପରେ ଜେଜେମା ଚାଲିଯାଆନ୍ତି ଆଉ ତାଙ୍କ ପଛେ ପଛେ ଜେଜେବାପା। ଆଉ ସେତିକିବେଳେ ନତାଶାର ଦିଦି ଆସି ଜେଜେମାଙ୍କୁ ବୁଝାଇକି କହିବେ ଆମର କିଛି ହେବନି, ଭଗବାନ ଅଛନ୍ତି। ଏପଟେ ଆଦି ମୁକ୍ତିକୁ କହିବ ଆମର ବେବିର କିଛି ବି ହେବନି, ତୁମେ ଖାଲି ପୂଜା ସମ୍ପନ୍ନ କରି। ତାପରେ ମୁକ୍ତି କହିବ ମୋତେ ଡର ଲାଗୁଛି, ଆଉ ଆଦି କହିବେ ତୁମେ ଅଧିକ